ଆଜ୍ଞା ନମସ୍କାର। ମୁଁ ବିଭୁ ପ୍ରସାଦ ସାହୁ, କୁଷ୍ପଙ୍ଗୀ ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଆସନରୁ ଏଥରକ ପ୍ରତିଦ୍ୱନ୍ଦିତା କରୁଅଛି। କୁଷ୍ପଙ୍ଗୀ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ଏବଂ ବିକାଶ ପାଇଁ ମୁଁ ସଦାସର୍ବଦା କାର୍ଯ୍ୟରତ। ମୁଁ ଆଜ୍ଞା ଜଣେ ଭଲ ପ୍ରବକ୍ତା ନୁହଁ କି ଆପଣଙ୍କୁ ଭଲ ପ୍ରବଚନ ଦେଇପାରିବି, କି ଜଣେ ଭଲ ରାଜନୀତିଜ୍ଞ ନୁହଁ କି ରାଜନୀତିର ମିଛ ପ୍ରଲୋଭନ ଏବଂ ମିଛ ପ୍ରତିଶ୍ରୁତି ଏବଂ ମିଛ ୱାଦା କରିପାରିବେ ଆପଣଙ୍କ ପାଖରେ। କିନ୍ତୁ କି ଭଲ ଜଣେ ଭଲ ଜ୍ଞାନୀ ମଧ୍ୟ ନୁହେଁ କି ଆପଣଙ୍କୁ ଭଲ ଜ୍ଞାନର ବାର୍ତ୍ତା ଦେଇପାରିବି। ଆଜ୍ଞା, ଗୋଟେ ଛୋଟ କଥାଟେ କହିବି। ଏ କଥା ମାଧ୍ୟମରେ ରାଜନୀତିର ବା ରାଜନୀତିର ମର୍ମଟାକୁ ଆପଣଙ୍କୁ ସେ କଥା ଭିତରେ ନିହାତି ଭାବରେ ମୁଁ ତାକୁ ଆପଣଙ୍କ ପାଖରେ ଉପସ୍ଥାପନା କରିବି। ଗୋଟେ ବିଶାଳ ସମୁଦ୍ର କୂଳରେ ଗୋଟେ ଛୋଟ ମଣିଷଟିଏ ଛିଡା ହୋଇ ସେ ସମୁଦ୍ରକୁ ପ୍ରଶ୍ନ କରୁଛି, "ରେ ସମୁଦ୍ର, ତୋର ହୃଦୟଟା ତ ଏତେ ବିଶାଳ, ଏତେ ବଡ, ଯଦି ତୋର ପାଣିଟା ଲୁଣିଆ ହୋଇନଥାନ୍ତା ତ କେତେ ଭଲ ହୋଇଥାନ୍ତା କହିଲୁ?" ଠିକ ତାର ଅନୁରୂପ ଭାବେ ସେହି ମଣିଷଟି ଗୋଟେ ଫୁଲ ବଗିଚା ଭିତରେ ବୁଲୁଛି। ଗୋଟେ ଗୋଲାପ ଫୁଲକୁ ଦେଖି ପଚାରୁଛି, "ରେ ଗୋଲାପ, ତୋ ଦେହଟା କେତେ ନରମ, କେତେ କୋମଳ, ତୁ ଦେଖିବାକୁ କେତେ ସୁନ୍ଦର। ଯେ ତୋ ପାଖୁଡାରେ କଣ୍ଟା ନଥାନ୍ତା, ତାହେଲେ କେତେ ସୁନ୍ଦର ହୋଇଥାନ୍ତା କହିଲୁ?" ଠିକ ସେହିପରି ଭାବରେ ସେହି ମଣିଷଟି ଗୋଟେ କୋଇଲିକି ପଚାରୁଛି, "ରେ କୋଇଲି, ତୁ ତ ଏତେ ମଧୁର ସୁର ଗାନ କରିପାରୁ, ତୋର କଣ୍ଠରେ ଏତେ ମାଧୁର୍ଯ୍ୟତାପୂର୍ଣ୍ଣ ଭରି ରହିଛି, ଯଦି ତୋ ରୂପଟା କଳା ହୋଇନଥାନ୍ତା, ତାହେଲେ କେତେ ଭଲ ହୋଇଥାନ୍ତା କହିଲୁ?" ଯେତେବେଳେ କୋଇଲି, ସେ ଗୋଲାପ ଫୁଲ ଏବଂ ସମୁଦ୍ର ମିଶିକି ମଣିଷକୁ ପ୍ରଶ୍ନ କରୁଛନ୍ତି, "ରେ ମଣିଷ, ତୁ ଅନ୍ୟର ଦୋଷ ଓ ଦୁର୍ବଳତା ଦେଖିବାରେ ସଦାବେଳେ ଧୁରନ୍ଧର ଏବଂ ସଦାବେଳେ ତତ୍ପର। ଯଦି ତୁ ପରର ଛିଦ୍ର, ପରର ଭୁଲ ନ ଦେଖନ୍ତୁ, ତାହେଲେ ଆମ ଏ ଦୁନିଆଟା କେତେ ଭଲ ହୋଇଥାନ୍ତା କହିଲୁ?" ଆଜ୍ଞା, ଏଇ କଥାଟି କହିବାର ତାତ୍ପର୍ଯ୍ୟ ହେଉଛି ଏଇଆ କି ଆଜ୍ଞା, କାହାକୁ ବା କୌଣସି ରାଜନୈତିକ ଦଳକୁ ଏହା ଆକ୍ଷେପ କରିକି କୁହାଯାଉ ନାହିଁ କି କୌଣସି କାହାର ବଦଲା ନବା ପାଇଁ ମଧ୍ୟ ମୋର ଇଚ୍ଛା ଶକ୍ତି ନୁହେଁ କି କାହାର ବଦଲା ନବା ପାଇଁ ମଧ୍ୟ ଏ ପ୍ରୟାସ ମୋର ନୁହେଁ, ବରଂ କାହାକୁ ବଦଳେଇ ଦେବା ପାଇଁ ଏହା ହେଉଛି ମୋର ଏକ ଛୋଟ ପ୍ରୟାସ। ଆଜ୍ଞା, ମୋର ଚିହ୍ନ ହେଉଛି ସୂର୍ଯ୍ୟ ଚିହ୍ନ। ମୁଁ କୁଷ୍ପଙ୍ଗୀ ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଆସନରୁ ପ୍ରତିଦ୍ୱନ୍ଦିତା କରିଅଛି। ଭୁଲିବେନି, ସଦାବେଳେ ସୂର୍ଯ୍ୟ ଚିହ୍ନ ଆଉ ସଦାବେଳେ ଧର୍ମର ହିଁ ଜୟ ହୋଇଅଛି। ମୋ ଗାଁ ରାଜୀବନଗର। ମୋ ଗାଁରେ ପାଣି ନାହିଁ। ମୋ ଗାଁରେ ପାଣି ପାଇଁ ହେଲେ ମତେ ଲାଇନ କରିବାକୁ ପଡୁଛି। କଣ ମୋ ଭୋଟଟା ଭୋଟ ନୁହେଁ? ମୋ ଗାଁ ଜାତମୁଣ୍ଡିଆ। ମତେ ଠିକ ଭାବେ ଶିକ୍ଷା, ସ୍ୱାସ୍ଥ୍ୟ ଉପରେ ଆଧାରିତ ଯେତେ ସୁବିଧା ମତେ ମିଳିପାରୁନାହିଁ। ମୋ ଭୋଟର କଣ ମୂଲ୍ୟ ନାହିଁ? ମୋ ଗାଁ କୁଷ୍ପଙ୍ଗୀ। ମୋ ଗାଁରେ ଚାଷୀକୁ ସମ୍ମାନ ନାହିଁ। ମୋ ଗାଁରେ ପାଣି ନାହିଁ। ମୋ ଗାଁରେ ଚାଷୀ ଆଜି ଚାଷ କରିପାରୁନାହିଁ। ମୋ ଗାଁରେ ଶହ ଶହ ଗୁଣ୍ଠୁ ଜମି ଆଜି ପଡିଆ ପଡିଛି। କାହା ପାଇଁ? ତେଣୁ ମୁଁ ଆଜ୍ଞା କାହାର କୌଣସି ପ୍ରକାରର କୌଣସି ରାଜନୈତିକ ଦଳକୁ ମଧ୍ୟ ଆକ୍ଷେପ କରୁନାହିଁ, କୌଣସି ବ୍ୟକ୍ତି ବିଶେଷକୁ ମଧ୍ୟ ଏହା ଭିତରକୁ ଟାଣୁନାହିଁ। ମୋର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକଙ୍କୁ ସେବା କରିବା ଆଉ ଲୋକଙ୍କର ଉନ୍ନତି କରିବା ଆଉ ସବୁ କ୍ଷେତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଚାଷ ଉପରେ, କୃଷି ଉପରେ ମଧ୍ୟ ପ୍ରାଧାନ୍ୟ ଦେବା। ତ ମୁଁ ଶେଷରେ ଏତିକି କହିବାକୁ ରଖିବାକୁ ଚାହିଁବି, ଆମର ଭୋଟ ହେଉଛି ସଦାବେଳେ ଅମୂଲ୍ୟ। ଆମ ଭୋଟର ମୂଲ୍ୟ କେହି ଦେଇପାରିବେ ନାହିଁ। ମୋ ଭୋଟକୁ ମୁଁ ସଦାବେଳେ ଉପଯୁକ୍ତ ପ୍ରାର୍ଥୀକୁ ହିଁ ଦେବି, ଯାହାଦ୍ୱାରା ମୋ ଭୋଟର ମୂଲ୍ୟକୁ ହିଁ ମୁଁ ରଖିବି। ମୁଁ ମଦ ଖାଇବିନି, ମାଂସ ଖାଇବିନି, ମିଛ ପ୍ରଲୋଭନରେ କିମ୍ବା ମିଛ ପ୍ରତିଶ୍ରୁତିରେ ପ୍ରଲୋଭିତ ନ ହୋଇ ମୋ ଭୋଟକୁ ମୁଁ ଉପଯୁକ୍ତ ପ୍ରାର୍ଥୀକୁ ଚୟନ କରିବି। ଆଜ୍ଞା, ଚାଷୀ ହୁଡ଼ିଲେ ବରଷେ, ଗୋଟେ ନେତା ହୁଡ଼ିଲେ 5 ବର୍ଷ। ଆମେ ଯଦି କିଛି ଦିନ, କିଛି ମୁହୂର୍ତ୍ତରେ ଗିଲାସେ ମଦ ଆଉ ଠୁଙ୍ଗାଏ ମାଉଁସରେ ପରିବର୍ତ୍ତନ ହୋଇଯିବା, ଆମେ 5 ବର୍ଷ ପର୍ଯ୍ୟନ୍ତ କାନ୍ଦିବା। ତେଣୁ ଏଇଠି ଆମେ ଚିନ୍ତା କରିବା। ଆମର ସୁଯୋଗ ଆସିଛି, ଆମକୁ ଭଗବାନ ସୁଯୋଗ ଦେଇଛନ୍ତି। ପିଢି ପରେ ପିଢି ଆଉ ସବୁ ପ୍ରକାରର ଚେଞ୍ଜେସ୍ ଆସିବ। ତେଣୁ ଚେଞ୍ଜ ଆମେମାନେ କରିବା। ଆମେମାନେ ଆମ ମନ ଭିତରେ ହିଁ ଚେଞ୍ଜ କରିବା ଆଉ ନିହାତି ଭାବରେ ଗୋଟେ ଭଲ ଶାସନ ବା ଜଣେ ଭଲ ସମାଜସେବୀଙ୍କୁ ଏଥରକ ପ୍ରତିଶ୍ରୁତି ଦେବା, ବରଂ କାହା ପ୍ରଚାରରେ, କାହା ବ୍ୟାନରରେ ପ୍ରଲୋଭିତ ହବା ନାହିଁ। ମୁଁ ନିହାତି ଭାବରେ ଆଶା କରିବି, ଯେହେତୁ ମୁଁ ଗ୍ରାମ ପଞ୍ଚାୟତ ଏକ ଉଚ୍ଚଶିକ୍ଷିତ ଗ୍ରାମ ପଞ୍ଚାୟତ, ପୁଷ୍ପଙ୍ଗୀ ଗ୍ରାମ ପଞ୍ଚାୟତ ଏକ ଉଚ୍ଚଶିକ୍ଷିତ ଗ୍ରାମ ପଞ୍ଚାୟତ, ନିଶ୍ଚିନ୍ତ ଭାବରେ ଏଥରକ ପରିବର୍ତ୍ତନର ସ୍ୱର ନିହାତି ଭାବରେ ଉଠିବ ଆଉ ନିହାତି ଭାବରେ ପବ୍ଲିକ ଜାଗ୍ରତ ହେବେ ଆଉ ନିହାତି ଭାବରେ ମୋର ଜନସାଧାରଣ ନିଶ୍ଚିନ୍ତ ଭାବରେ ଏକ ପରିବର୍ତ୍ତନର ସ୍ୱର ନେଇ ଆସିବ। ଆଉ କାଲିର ସକାଳର ସୂର୍ଯ୍ୟୋଦୟ, କୁଶପଙ୍ଗି ଗ୍ରାମ ପଞ୍ଚାୟତର ସୂର୍ଯ୍ୟୋଦୟ ଏକ ନୂଆ ସକାଳ ଦେଖିବ, ଯାହା କେବଳ ଥିବ ସମୃଦ୍ଧି, ଉନ୍ନତି ଏବଂ ବିକାଶ ଏବଂ କୃଷି କ୍ଷେତ୍ରରେ ଆଗୁଆ ହୋଇ ଏକ ଆଦର୍ଶ ପଞ୍ଚାୟତ ଭାବରେ ଗଢ଼ି ତୋଳିବ। ଏଥିରେ ତିଳେ ମାତ୍ର ସନ୍ଦେହ କରିବାର ନାହିଁ। ଏହା ନିଃସନ୍ଦେହ ଭାବରେ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦଉଛି ଏବଂ ଏହା ହେଉଛି ମୋର ଶପଥ କରୁଅଛି କି ମୁଁ ସଦାବେଳେ ଆପଣଙ୍କ ପାଖରେ ଅଛି, ଆଗାମୀ ଦିନମାନଙ୍କରେ ରହିବି, ଆହୁରି ଆଗାମୀ ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି। ଏବଂ ଯୁବଶକ୍ତି ଏକ ଆଦର୍ଶ ଯୁବଶକ୍ତି, କୁଶପଙ୍ଗି ଗ୍ରାମ ପଞ୍ଚାୟତ ଯୁବକ ଏକ ଆଦର୍ଶ ଯୁବକ। ମୋ ଗାଁ, ମୋ ପଞ୍ଚାୟତ, ମୋ ପରିବାର, ଏହାକୁ ଆଖି ଆଗରେ ରଖିକି ମୋ ମାକୁ ସମ୍ମାନ, ଗାଁକୁ ପାଣି, ଏ ସବୁର ସୁବିଧା ଏବଂ ବ୍ୟବସ୍ଥା କରି ମୁଁ ଆପଣଙ୍କର ଏ ପ୍ରତିଶ୍ରୁତି ରଖି ବିଦାୟ ରହିବି। ମୁଁ ବିଭୁ ପ୍ରସାଦ, ମୋର ଚିହ୍ନ ସୂର୍ଯ୍ୟ ଚିହ୍ନ। ନିଶ୍ଚିନ୍ତ ଭାବରେ ମୋତେ ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇ ବିପୁଳ ମାତ୍ରାରେ ଜୟଯୁକ୍ତ କରିବେ। ରହୁଛି ଆଜ୍ଞା, ନମସ୍କାର।